ତରଫରୁ ଯେଉଁ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ମୁଁ ସେଥିରେ ଅତ୍ୟନ୍ତ ଆନନ୍ଦିତ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ପାଇଁ ଆମମାନେ ଜଣେ ଓଡ଼ିଆ ଭାବରେ ଆମର ଗୋଟେ କର୍ତ୍ତବ୍ୟ ରହିଛି, ଏବଂ ସେ ଦିଗରେ ନାଗେଶ୍ୱର ଫିଲ୍ମ କାମ କରୁଛି, ଯେଉଁଥିପାଇଁ କି ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ମଧ୍ୟ ଏକ ଭଲ ସମାବେଶ ହୋଇଥିଲା, ଯେଉଁଥିରେ ସାହିତ୍ୟିକ ଏବଂ କଳାକାର ସମସ୍ତେ ଏକାଠି ହୋଇଥିଲେ, ଏବଂ ଏ କାର୍ଯ୍ୟକ୍ରମ ସେ ପ୍ରତିବର୍ଷ ଚାଲୁ ରଖିବେ ବୋଲି ମୁଁ ଆଶା କରୁଛି। ନାଗେଶ୍ୱର ଫିଲ୍ମ ପ୍ରଡକ୍ସନର ନିଜେ ଓନର ତଥା ପ୍ରଡ୍ୟୁସର ଅଶୋକ ଘଡ଼ିଆ, ଆଜକୁ ପ୍ରାୟ 2 ବର୍ଷ ଆଗରୁ ଏହି ପ୍ରକାର ଗୋଟେ ପ୍ରୋଗ୍ରାମ କରିବା ପାଇଁ ଆଶା କରିଥିଲି। କରୋନା ପାଇଁ ବହୁତ ବାଧାପ୍ରାପ୍ତ ହୋଇଥିଲା, ଯାହା ଏତେଦିନ ପରେ ଏ ଗୋଲ୍ଡ ମେଡ଼ାଲ ଆଉ ସିଲଭର ମେଡ଼ାଲ ବିତରଣ ଉତ୍ସବ ସକ୍ସେସଫୁଲ୍ ହୋଇପାରିଛି, ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ କୃତଜ୍ଞ। ଆଉ ଆପଣମାନେ ମିଡ଼ିଆ ଭାଇମାନେ ସହଯୋଗ କରିଥିବାରୁ ଆପଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ମୋ ନାଁ ହେଉଛି ଇଞ୍ଜିନିୟର ସୌରଭ କୁମାର ନନ୍ଦ। ମୁଁ ପେଶାଗତ ଜଣେ ଇଞ୍ଜିନିୟର, କିନ୍ତୁ ନିଶାଗତ ଜଣେ ଅଭିନେତା ଓ ସାହିତ୍ୟିକ। ଆଜିକା ଦିନରେ କ'ଣ ଲୋପ ପାଉଛି, ଲୋକ ଆଜିକାଲି ମଡ଼ୁଲାଇଜେସନ୍ ହୋଇଗଲେଣି, ଐତିହ୍ୟ ସାହିତ୍ୟକୁ ଲୋକମାନେ ଆଜିକାଲି ଭୁଲିଗଲେଣି। ସେଥିପାଇଁ ଆଜି ଯେଉଁ ଅଶୋକ ବାବୁଙ୍କ ତରଫରୁ, ନାଗେଶ୍ୱର ଫିଲ୍ମ ପ୍ରଡକ୍ସନ ତରଫରୁ ଯେଉଁ ଆୱାର୍ଡ଼ ଫଙ୍କସନ୍ର ଆୟୋଜନ କରାଯାଇଥିଲା, ଏଇ ଫଙ୍କସନ୍ ଆଟେଣ୍ଡ କରିକି ବହୁତ ମୁଁ ଆନନ୍ଦିତ। ଏବଂ ଏହିପରି ପ୍ରତିଭାଙ୍କୁ ସମ୍ମାନ ଦେବା ପାଇଁ ଯଦି ଏହିପରି ଅନୁଷ୍ଠାନମାନେ ଆଗକୁ ଆଗେଇ ଆସିବେ, ନିହାତି ଭାବରେ ଆଗାମୀ ଦିନରେ ସିନେ ସାହିତ୍ୟର ଭବିଷ୍ୟତ ଉଜ୍ଜ୍ୱଳ ହିଁ ଉଜ୍ଜ୍ୱଳ ହେବ।